ସାଙ୍ଗମାନେ ସତରେ କ'ଣ ଜୀବମାନଙ୍କ ପ୍ରାଣ ହରଣ କରୁଥିବା ଯମରାଜଙ୍କ ମୃତ୍ୟୁ ଘଟିଥିଲା? ତେବେ ଆସନ୍ତୁ ଜାଣିବା। ପ୍ରାଚୀନ କାଳରେ ସ୍ୱେତ ନାମକ ଜଣେ ରାଜା ଥିଲେ। ସେ ପରମ ଶିବ ଭକ୍ତ ଥିଲେ। ବୃଦ୍ଧ ହେବା ପରେ ନିଜ ରାଜ୍ୟ ତାଙ୍କ ପୁତ୍ରକୁ ଦେଇ ଦେବଦେବ ମହାଦେବଙ୍କ ଆରାଧନା କରିବା ନିମନ୍ତେ ଗୋଦାବରୀ ନଦୀ କୂଳରେ ଥିବା ଏକ ଗୁମ୍ଫାକୁ ଚାଲି ଯାଇଥିଲେ। ସ୍ୱେତଙ୍କର ଯେତେବେଳେ ମୃତ୍ୟୁର ସମୟ ଆସିଲା, ମୃତ୍ୟୁର ଦୂତ ତାଙ୍କୁ ନେବା ପାଇଁ ଆସିଲେ। ମାତ୍ର ସେଠାରେ ରାଜା ସ୍ୱେତଙ୍କୁ ରକ୍ଷା କରିବା ନିମନ୍ତେ ଉପସ୍ଥିତ ଶିବଗଣ ମୃତ୍ୟୁଦୂତମାନଙ୍କୁ ଆକ୍ରମଣ କରିଥିଲେ। ଏହା ଜାଣି ସ୍ୱୟଂ ଯମରାଜ ରାଜା ସ୍ୱେତଙ୍କର ପ୍ରାଣ ହରଣ କରିବା ନିମନ୍ତେ ସେଠାକୁ ଗମନ କରିଥିଲେ। ମାତ୍ର ସେଠାରେ ପୂର୍ବରୁ ଉପସ୍ଥିତ ଥିବା ଶିବଗଣର ସେନାପତି କାର୍ତ୍ତିକ ଯମରାଜଙ୍କ ଆଡ଼କୁ ଶକ୍ତି ଅସ୍ତ୍ରର ପ୍ରୟୋଗ କରିଥିଲେ, ଯାହାଦ୍ୱାରା ଯମରାଜଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ଦେବତାମାନଙ୍କ ଅନୁରୋଧ ରକ୍ଷା କରି ପ୍ରଭୁ ମହେଶ୍ୱର ଯମରାଜଙ୍କୁ ଜୀବନଦାନ ଦେଇଥିଲେ। ସାଙ୍ଗମାନେ, ମୃତ୍ୟୁକୁ କେହି ମଧ୍ୟ ଜିତି ପାରନ୍ତି ନାହିଁ। ସ୍ୱୟଂ ବ୍ରହ୍ମା ମଧ୍ୟ 4ଟି ଯୁଗ ଅନ୍ତରେ ମୃତ୍ୟୁ ଦ୍ୱାରା ଏହି ବ୍ରହ୍ମାଣ୍ଡରେ ଲୀନ ହୋଇଥାନ୍ତି। ମାତ୍ର ଦେବଦେବ ମହାଦେବ ହିଁ ଜଣେ ଯିଏକି ମୃତ୍ୟୁକୁ ଜିତି ପାରନ୍ତି। ସେଇଥିପାଇଁ ତ ତାଙ୍କୁ ମୃତ୍ୟୁଞ୍ଜୟ ବା କାଳର ବି କାଳ ମହାକାଳ କୁହାଯାଏ। ଜୟ ମହାକାଳ।